ହଳରେ ଲଗାଇ ଲଙ୍ଗଳ ସୋମପରେ ଆସେ ମଙ୍ଗଳ। ଠିକ୍ ନା ଭୁଲ? ସୋମବାର ପରେ କୋଉ ବାର ଆସେ? ମଙ୍ଗଳବାର ତ? ହାଁ? ହଉ। ମିଠା ଲାଗେ ଦୁଧ ସର ମିଠା ଲାଗେ ଦୁଧ ସର ତାପରେ ଆସଇ ବୁଧବାର ଚାଲ ଯିବା ଯାଜପୁର ତାପରେ ଆସଇ ଗୁରୁବାର ଅନୁସାର ହରେ ବକ୍ର ତାପରେ ଆସଇ ଶୁକ୍ର। ଗୁରୁବାର ପରେ କୋଉ ବାରେ? ଶୁକ୍ରବାର ତ? ହଉ। ଲଟା ଗଛ ଅଟେ ଜହ୍ନି